କ'ଣ ଜଣେ ଓଡ଼ିଆ କେହି ନାହିଁ ଓଡ଼ିଶାକୁ ଚଳାଇବା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜଣେ ଓଡ଼ିଆ ହେବା ଦରକାର ଆମେ ସଂକଳ୍ପ ନେଇଛୁ ଓଡ଼ିଆ ସ୍ୱାଭିମାନକୁ ରକ୍ଷା କରିବୁ ଓଡ଼ିଆ ଅସ୍ମିତାକୁ ରକ୍ଷା କରିବୁ ଆପଣଙ୍କୁ କ'ଣ ଲାଗୁଛି ସତ୍ତା ପରିବର୍ତ୍ତନ ହେବ ଏଥର ତୃଣମୂଳ ସ୍ତରରେ ସରକାର ପରିବର୍ତ୍ତନ କରିବା ପାଇଁ ଗୋଟେ ଜବରଦସ୍ତ ବାତାବରଣ ଅଛି ଭୋଟ ନବୀନ ବାବୁଙ୍କ ପାଖକୁ ଯାଉନାହିଁ ସେ ଭୋଟ ସିଧାସଳଖ ପାଣ୍ଡିଆନ ପାଖକୁ ଯାଉଛି ଧାମନଗର ସ୍ଥିତି କ'ଣ ଗତ ଉପନିର୍ବାଚନରେ ଯେତିକି ଆଶୀର୍ବାଦ ପାଇଥିଲି ଏଥର ତାଠୁ ଅଧିକ ଆଶୀର୍ବାଦ ସୂର୍ଯ୍ୟବଂଶୀ ସୁରଜ ରାତି ଅଧରେ ବି ଲୋକଙ୍କ ନିକଟରେ ପହଞ୍ଚେ ବାପା ଚାହୁଁନଥିଲେ ମୁଁ ସିଧାସଳଖ ରାଜନୀତିରେ ରୁହେ ବୋଲି ଶ୍ରେୟ ଧାମନଗରବାସୀଙ୍କର ଆଶୀର୍ବାଦ ବାପାଙ୍କର ଲୋକ ମଦ ସରକାର ନୁହେଁ ମୋଦି ସରକାର ଚାହୁଁଛନ୍ତି ଓଡ଼ିଶାର ଶାସନ କ୍ଷମତା ଜଣେ ଓଡ଼ିଆ ହାତରେ ରହିବା ଦରକାର ଅଣ ଓଡ଼ିଆ ହାତରେ ରହୁଛି ଏଥର ନେତାଙ୍କ ସହ ଦିନଟିଏ ବିଜେପି ଧାମନଗର ବିଧାୟକ ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ଆଜି ଅପରାହ୍ନ 4:30ରେ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।